संप्राप्ति तस्मै श्री गुरवे नमस्कार दर्शक बंधु सिद्धार्थ टीवी रो सत्यपथे घेनी जाओ मते कार्यक्रम को आपण मानक स्वागत। दर्शक बंधु आज सत्यपथे घेनी जाओ मते कार्यक्रम रे रही कर्मफल रहस्य। प्रत्येक मनीष कर्म करूथांती, कर्म करिवार अधिकार समस्तंकर अछि, किंतु फल दबार अधिकार होची भगवान कर। स्वयं भगवान जेते बळे निजे भगवान हेकरी धरापृष्ठ को आसीथिले तांकु भी ए कर्मफल छाड़ी नथला, सेति पई कुआ जाईची थाई कुला गुरु वशिष्ठ पंडित नटळीला कर्म गति कले जहांकर कुलगुरु थिले वशिष्ठ पंडित जदि तांको कर्मगति बदली पारिनाही बापांकर मृत्यु हेगला निज पाखुरु स्वयं भगवान पाखुरु तांकर पत्नी की हरण करिनेगले तांकु जदि कर्मफल छाड़ीनाही आमको बा छाड़ब केमिति। आज ये काम किए कर भगवान ही मत कर भगवान कहे मुझे करूनी कर्म करू जहा फल मिल ते से आज गोटे कहानी टी रखीचु कर्मफल रहस्यर। गोटे बणिया थिले गोटे बड़ सुना अलंकार दुकान थिला, से दुकान रे गोटे सिक्यूरीटी गार्ड अच्छे आउ जेतु सबुदिन किसी किसी जिनस घर को फेरिकी आसे बाटे कई असुविधा हम से सी कौन कर सिक्यूरीटी गार्ड निजे भी घरे गोटे रखिचन ए दुईज सिक्यूरीटी गार्ड सहित घरे आउ पत्नी अच्छा बस एतिक भितर यही संसार सबुदिन जाती गला बेले जो अलंकार रात घर को फेरक आनी था अलंकार को सब कौन करती ना गोटे जगार भर्ती होकर रही थाए से सिक्यूरीटी की कहती धरे चल जा किंतु सिक्यूरीटी नहींक्रे जाती है भितर कौन अच्छी निजे जान था से धूप दीप दे सी अलंकार खोलें पुणी चलला एमती चले दिनकर घटना है से दिन बाहर बहुत किसी सुना से दिन आसी पाखे पहुँची सिक्यूरीटी बाबा देखिंट आज एत जिनस आसी लोभ समस्त को ग्रास कला भाई भागवत लेखा अच्छी ए कामना क्रोध लोभ जेही नरकर तीन द्वार से गोविंद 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 पदु गड़ुची मकरंद ए निष्काम कर्मे रहे मन अचिरे जाए परम ब्रह्म गोविंद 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 पदु गड़ुची मकरंद ए से मकरंद पान करी हेले तरिले ब्रज नारी से मकरंद पान करी हेले तरिले ब्रज नारी कले काम काम क्रोध लोभ ये हूँ नरकर ये तीन द्वार जेहेतु माल आसला टे अधिक राति सिक्यूरीटी जाए ठिया देखुची बाबू कौन करा से सब भर्ती करुँच नवापाई कते सुना तार लोभ होते सुना सब भरिक से निजे जाने सब दिन आणुच्च कौन नौ कौन जापारे कितु आज देखिले ये सब से जो ब्यागटा से मुंडे मुंडे की आणती और नहीं कि जाती आज से ही ब्याग भितर ये सब भर्ती है एत सुना ये मुंडे कले धर बाबा धर चल संजोग बशत दी दिन पूर्व घरणी कही बहुत दिन है बाप घर को जान टे बाप घर को जाती दुई तीन दिन तुम होटेल खाई दिंत मुसती कले ठीक अच्छे मत तो समय ना बेपारे रही तुम्हें निजे निजे जाओ घरणी पल से दिन सिक्यूरीटी मुंडे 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 कि आने मन मन भावुची कौच मुझे
ଏତିକ ଆଙ୍କ ଘରେ ଚାକିରି କରିଛି, ଏ କେତେ ଟଙ୍କା ଦିନ ଦେଉଛନ୍ତି, ମୁଁ ତ ସବୁ କାମ କରୁଛି। ଯଦି ଏ ଥରେ ମୁଁ ଏହାକୁ ଛୁପେଇକି ନେଇଯାଆନ୍ତି ତାହେଲେ ମୁଁ ତ ମାଲାମାଲ ହେଇଯାଆନ୍ତି। ଲୋଭଶକ୍ତି ଆସିଲା, ମୋର ଆଉ କିଛି ଚିନ୍ତା ପଡ଼ିଲାନି, ମୋ ଜନ୍ମ ମୋ ପିଲା ଛୁଆ ଖାଇ ପିଇକି ସରିଲେ ବି ସରନ୍ତାନି। କେତେ ଗୋଟେ ନାଇଁ ସବୁବେଳେ ହୁଇସିଲି ମାଆର ଗୋଟେ ବାଟ ଠେଙ୍ଗାଡ଼ା ଧ, ଏତେ ଡ୍ୟୁଟି କିଏ ମୋର କରିବ। ମନେ ମନେ ମୁଣ୍ଡେଇଛି ଆଡ଼େ, ମନେ ମନେ ଦୁନିଆ ଚିନ୍ତା କରୁଛି କ'ଣ କରିବି କ'ଣ କରିବି, କେମିତି ନେଇପାରନ୍ତି କି, ଆଦୌ ଅଳ୍ପ ନେଇପାରନ୍ତି କି, ଏମିତି ଚିନ୍ତା କରି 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 ଆସି ଘରେ ପହଞ୍ଚିଲେ। ଘରେ ଆସିକିରି ଓଲେଇକି ରଖିଦେଲା। ବାବୁ କହିଲେ, ଯାଅ ତୁମେ ଯାଅ ବାହାରେ ଥାଅ, ମୁଁ ଟିକେ ଧୋଇଦେ ଆସିକିରି ଖାଇବି। ଖାଇସାରିଲା ପରେ ତୁମେ କିନ୍ତୁ ଆଜି ଏତିକ ଜିନିଷ ସବୁ ଆସି ଭଲସେ କଡ଼ା ପହରା ଦେବ ହେଲା, ବାବୁ ଆଣି ନାହାନ୍ତି, ତୁମେ ନିଜ ବାବୁ ଚିନ୍ତା କରନ୍ତୁନି, ମୁଁ ପୁରା ପିଣ୍ଡାରେ ବସିଛି, କାହାକୁ ଆସିବାକୁ ଦେବିନି, ଆପଣ ଯାଆନ୍ତୁ ଖାଇପିଇକି ଶୋଇପଡ଼ନ୍ତୁ। ବାବୁ ଗଲେ, ଖାଇଲେ ପିଇଲେ ଶୋଇପଡ଼ିଲେ। ଲୋଭ ଧୀରେ ଧୀରେ ଯେତେବେଳେ ମୁଣ୍ଡ ଭିତରେ ପଶିଛି, ମୁଣ୍ଡରେ ସବୁ ଶୈତାନ ବୁଦ୍ଧି ସବୁ ଜୁଟୁଛି ଆଉ ଜୁଟିଛି, ଚିନ୍ତା କରିଛି କ'ଣ କରିବି କ'ଣ କରିବି, ବାବୁଟାକୁ ମାରିଦେବି କେଉ, ମୋ ପାଖରେ ତ ବନ୍ଧୁକଟା ଅଛି, ବାବୁକୁ ଆଉ ମାରିଦେବି କି। ମନ ଭିତରେ ବାରମ୍ବାର ଏ ପ୍ରଶ୍ନ ଆସିବା ଭିତରେ ଚିନ୍ତା କରିକିରି ଯାଇଛି, ଯାଇକିରି କ'ଣ କଲା, ଦେଖିଲା ବାବୁ ପୁରା ନିଘୋଡ଼ ନିଦରେ ଶୋଇଗଲେଣି। କହିଲା, ଏବେ ସମ୍ପୂର୍ଣ୍ଣ ବଢ଼ିଆ ସମୟ, କିନ୍ତୁ ଯଦି ମୁଁ ବନ୍ଧୁକରେ ମାରିବି ତାହେଲେ ଗୋଟେ ଗୁଳିଟା ବାଜିଲା, ଆରପଟ ଯେଉଁ ସିକ୍ୟୁରିଟି ଅଛି ସେ କାଳେ ପଳେଇ ଆସି ଦେଖିଦେବ ମୋତେ। ଦେଖିଲା ଯେତେବେଳେ ନିଘୋଡ଼ ନିଦରେ ଶୋଇପଡ଼ିଲେ, ନିଜେ କ'ଣ କଲା, ତକିଆ ନେଇକିରି ଯାଇକିରି ମାଲିକକୁ ମାରି ହିଁ ଦେଲା। ଯେତେବେଳେ ତାକୁ ମାରିଦେଇ ସାରିଛି, ମାରିଦେଇ ସାରିଲା ପରେ ସେ ସୁନା ଯାକକୁ ମୁଣ୍ଡେଇକିରି ଯେତେବେଳେ ନେଇକିରି ଯାଉଛି, ସେତେବେଳକୁ କେତେ ହେଲାନି ନା, ରାତି ଟିକେ 12:30 ହେଇଗଲାଣି, ରାତି ଅଧିକ ହେଇଗଲାଣି। ସେହି ସମୟରେ ତାଙ୍କ ଘରର ପଡ଼ିଶା ଘର, ଯିଏ ଏ ଯେଉଁ ବ୍ୟବସାୟୀ ଥିଲେ ବା ଯିଏ ଦୋକାନୀ ଥିଲେ, ତାଙ୍କର ଯିଏ ପଡ଼ିଶା ଘର, ସିଏ ସେତେବେଳେ ବାହାରକୁ ପରିସ୍ରା କରି ଉଠିଛନ୍ତି। ଯେତେବେଳେ ଉଠିଛନ୍ତି, ତରତର ତରତର କିରି ନେଇକି ଯାଉଛି ନା, ଝୁଣ୍ଟିକିରି ପଡ଼ିଗଲା। ଯେତେବେଳେ ଝୁଣ୍ଟି ପଡ଼ିଲା, ଟିକେ ଚମକି ପଡ଼ିଲା, କେବେ ତାକୁ ଦେଖିଦେଲେ କି, ସିଏ ହଠାତ୍ କହିଲେ, ହେଇ ହେଇ କୁଆଡ଼େ ଯାଉଛୁ, କ'ଣ ନେଇକି ଯାଉଛୁ, ଆସ ଆଣେ ଆଣେ କ'ଣ ନେଉଛୁ ଦେଖିବା, କହିକିରି ଯେତେବେଳେ ଦେଖିଦେଲେ, କିଛି ଦେଖେଇନି ସିଏ। ସେ କହିଲା, ନା ନା ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ, ଆପଣ ଯଦି ଦେଖିଲେ ଆଉ କ'ଣ ବୁଝେଇବି, ଦେଖନ୍ତୁ ମୁଁ ଏତିକି ଆଣିକି ଆଇଛି ସୁନା, ଯଦି ଆପଣ କିଛି ନ କହିବେ ତାହେଲେ 50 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
ମୋତେ ଆଗେ କହ ଇଏ କ'ଣ ଏଥିରେ ଧରିଛୁ। ଦୁଇ ଜଣଙ୍କର ଧସ୍ତାଧସ୍ତି ହେଲା। ଦେଖିଲା ଏ ଲୋକଟା ଛାଡ଼ିବନି, କଲା ଚିଲେଇବି। ଇଏ ସେ ସମୟରେ କ'ଣ କଲେ, ଚାଲାକି ବୁଦ୍ଧି ଟିକେ କାମ କରି ନିଜର ଯେଉଁ ଧରିଥିଲେ ହୁଇସିଲ୍ଟା ତିନିଥର ଖଣ୍ଡେ ସେ ହୁଇସିଲ୍କି ଫୁଙ୍କିଦେଲେ। ଯେତେବେଳେ ହୁଇସିଲ୍ ତିନିଥର ଫୁଙ୍କି ଦେଇଛନ୍ତି, ଆର ପଟରେ ଯେଉଁ ସିକ୍ୟୁରିଟି ଥାଏ ଯିଏ ଗାଁରେ ପହରା ଦିଏ, ସେ ସିକ୍ୟୁରିଟି ତିନିଥର ଫୁଙ୍କା ଦେଖିକି ଭାବିଲା ବୋଧେ ଆର ସିକ୍ୟୁରିଟି କି କିଛି ଅସୁବିଧା ପଡ଼ିଛି, ଆଉ ଅସୁବିଧା କିଛି ପଡ଼ିଛି ବା କିଛି ବିପଦରେ ଅଛି ବୋଧେ, ନହେଲେ ଲଗାତାର କାହିଁକି ତିନିଥର ହୁଇସିଲ୍ ମାରିଲା। ସିଏ ଦୌଡ଼ି ଦୌଡ଼ିକା ଆସି ପହଞ୍ଚିଲା ବେଳକୁ ଯେତେବେଳେ ସିଏ ପହଞ୍ଚିବା ସମୟ ହେଇଯାଇଛି, ଏ ସିକ୍ୟୁରିଟି ଗାର୍ଡ ବର୍ତ୍ତମାନ କ'ଣ କଲେ, ସଜନକୁ ମାଡ଼ି ବସିଲେ, ମୌକାର ଫାଇଦା ଉଠେଇଦେଲା। ସଜନକୁ ମାଡ଼ି ବସିଲେ, କହିଲେ ଭାଇରେ ଭାଇ ଦେଖ ଦେଖ ଆମ ମାଲିକ ଘରୁ ଇଏ ଲୋକଟା ଚୋରି କରିକି ସୁନା ନଉଥିଲା, ମୁଁ ଆକୁ ଧରିଛି। ଆରେ ମୋର ଅନର୍ଥ, ହଁ କଥା କଲିଆ। ଦ୍ୱିତୀୟ ଯେଉଁ ସିକ୍ୟୁରିଟି ଥିଲେ ସିଏ ଦୌଡ଼ିକି ଆସିକିରି ଏଇ ସଜନଙ୍କ ପାଖରେ ପହଞ୍ଚିଗଲେ। ଇଏ କହୁଛନ୍ତି, ପ୍ରଥମ ସିକ୍ୟୁରିଟି କହୁଛନ୍ତି, ଦ୍ୱିତୀୟ ସିକ୍ୟୁରିଟି କି କହୁଛନ୍ତି, ଆମ ମାଲିକ ଘରୁ ଇଏ ସୁନା ଚୋରି କରି ନଉଥିବା ବେଳେ ମୁଁ ଧରିଲି, ଇଏ କିନ୍ତୁ ମାନୁନାହାନ୍ତି, ନେଇକିରି ପଳାଉଛନ୍ତି। ସିକ୍ୟୁରିଟି ବି ଭାବିଲେ ଏଇଟା ଠିକ୍ ହେଇଥିବ, କାରଣ ଇଏ ତ ସିକ୍ୟୁରିଟି ରହିଛି, ମୁଁ ବି ତ ସିକ୍ୟୁରିଟି ରହିଛି, କେହି କ'ଣ ବିଶ୍ୱାସ କରିବ ଯେ ମାଲିକଙ୍କୁ ଇଏ ମାରିଥିବ ବୋଲି। ତୁମେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ମିଛ କଥାକୁ ଚାହିଁରେ, ତୁମେ ତ ବଡ଼ ଅଡ଼ୁଆ ଲୋକ, ତୁମେ ଚୋରି କଲ ମୋ ନାଁରେ କହିଦେଉଛ। ଦ୍ୱିତୀୟ ସିକ୍ୟୁରିଟି କହୁଛନ୍ତି, ଆରେ ଚୋର କ'ଣ ନିଜେ ନିଜେ ମାନେ ଯେ ମୁଁ ଚୋରି କରିଛି ବୋଲି, ତୁ ଚୋରି କରୁଛୁ, ଚାଲ ଥାନାକୁ। ଏଇଠି ଭାଗବତରେ କୁହାଯାଉଛି, ଏ କର୍ମ କରିଲେ କର୍ମ ଫଳେ ମିଳିଲେ ଅଧମକ ବଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କର୍ମ ଯୋଗୀ ଯେ ଯୋଗ ମୁକ୍ତ ତତ୍ତ୍ୱ ଜ୍ଞାନ।
ଗୋବିନ୍ଦ ଟାଣି ଟାଣି ନେଇକିରି ଗଲେ, ଯାଇ ଥାନାରେ ପହଞ୍ଚେଇ ଦେଲେ। କହିଲେ ଆଜ୍ଞା ମାଲିକଙ୍କ ଘରୁ ଆମେ ଦିଦିଟା ସିକ୍ୟୁରିଟି ଅଛୁ, ଇଏ କେ ଜଘନ୍ୟ କଳାକାର ଦେଖନ୍ତୁ। ଆଉ ତିନି ତୁଣ୍ଡରେ ବାପା ଆଜିକାଲି ଛେଳି କୁକୁର ବାସ, ତାକୁ ଯେତେବେଳେ ଦି ଜଣ ଯାଇକିରି କହୁଛନ୍ତି ଇଏ ଜଘନ୍ୟ ଅପରାଧୀ, ଏ ଜଘନ୍ୟ ଅପରାଧୀ କି ଆମେ ଆଣିକି ଆଇଛୁ ତୁମ ପାଖକୁ। ସେଠି ବି ପୋଲିସ ବି କହିଲା ଦିଅ ଦୁଇ ଚାରି ପାହାରେ ଆଉ ପିଟି ଦେଲେ ଇଏ ନା ମାନି ପଡ଼ିବେ। ତାପରେ ସିଏ କହୁଛନ୍ତି ଆରେ ମୋ କଥା ତ କିଏ ଶୁଣ, କହିଲେ ଚୋର କ'ଣ କଥା କହିବ, ତୁ କ'ଣ କଥା କହିବୁ, ଦିଦିଟା ସିକ୍ୟୁରିଟି ଥାଇଛୁ ଚୋରି କରୁଥିଲେ ଏମାନେ ମିଛ କହିବେ, ଆମେ ଜଣେ ମିଛ କହିବୁ, ମାଡ଼ଙ୍କୁ ମହାଦେବଙ୍କର ଭୟ ବାସ ସିଏ ମନରେ କିଛି କହିଲେନି। ତାପରେ କ'ଣ ହେଲା ନା ରାତି ପାଇଲା, ଆଉ ରାତି ପାଇଲେ ଆର ବିଚାର ହବ, କୋର୍ଟକୁ ଆକୁ ଫରୱାର୍ଡ଼ କରାଯିବ। ଠିକ ଅଛି, ସକାଳୁ ରାତିକା ରାତି ଖବର ପହଞ୍ଚିଲା ଘରଣୀଙ୍କ ପାଖରେ, କିଏ ମାରି ଦେଇଛନ୍ତି ତମ ସ୍ୱାମୀକି। ଘରଣୀ ଯାହା ବାପ ଘରକୁ ଯାଇଥିଲେ, ସେ ସକାଳୁ ସକାଳୁ ଉଠିକିରି ଚାଲେ ଆଇରେ କିଏ ମାରିଦେଲା କ'ଣ କଲା, ଏ ଯେଉଁ ସିକ୍ୟୁରିଟି ଯାଇଥିଲେ ଇଏ ସାଙ୍ଗେ ସାଙ୍ଗେ କଜଳପାତିଆ ଭଦ୍ରଲୋକ କି ହେଲା, ଇଏ ଆସି ପହଞ୍ଚିକିରି ମାଆଙ୍କ ଗୋଡ଼ତେଲେ ନ ମନ ବଳେ, ମା କ'ଣ କହିବି ଆପଣଙ୍କ ସାମ୍ନା ଘର ଯେଉଁ ପଡ଼ିଶା, ସେ ରାତିରେ ବାବୁ ଶୋଇଥିବା ସମୟରେ କେତେବେଳେ ମୋ ଆଖି ଲାଗିଯାଇଛି, ସେ ତକିଆ ଦେଇକି ବାବୁକୁ ମାରିଦେଲେ, ମୁଁ ଯଦି ଦେଖିଥାନ୍ତି ନା ଧଡ଼ାମ ଧଡ଼ାମ କିରି ତାକୁ ମାରିଦେଇନଥାନ୍ତି, ବା ଦେଖିପାରିନଥିଲି ସେତେବେଳେ ଗଜା ଗଲା ମୋତେ ଝୁଣ୍ଟିକିରି ଯେତେବେଳେ ପଡ଼ିଲା ସିନା ମୋତେ ଧରିଲି। ବାବୁ ଆଣି ବି ସତ ଭାବିଦେଲେ, ଯିଏ କଥା କହିପାରିଲା ଯିଏ ପଚରା ଜିନିଷକୁ ବିକିଲା ସିଏ, ତେଣୁ ସିଏ ଯେତେବେଳେ ଏତିକି ବଢ଼ିଆ କିରି କହିଦେଉଛି, ବାବୁ ଆଣି କହିଲେ ଆରେ ବାବା ଚାଲ ତୁ ଚାଲ ମୋତେ ଥାନାକୁ ନେଇ ଚାଲ, ମୋ ସାମ୍ନାରେ ପଡ଼ିଶା, ମୁଁ ଭାବିଥିଲି ଏ ଭଲ ଲୋକ, ପଡ଼ୋଶୀକି ଲୋକ ଭାବନ୍ତି ପଡ଼ୋଶୀ ବି ଗୋଟେ ଭଲ ପଡ଼ୋଶୀ ମିଳିବା ଦରକାର, ଏମିତି ପଡ଼ୋଶୀ ମୁଁ ନଥିଲା ବେଳେ ମୋ ସ୍ୱାମୀକି ମାରିଦେଲେ, ଚାଲ ତୁ ଥାନାରେ ଯାଇକି ପହଞ୍ଚିଗଲେ। କହିଲେ ନା ଏ ଲୋକକୁ ଆକୁ ପୁରା ଥାନାକୁ ଆକୁ ପୁରା କୋର୍ଟ ଫରୱାର୍ଡ଼ କର, ଆକୁ ଫାଶୀ କର, ଏ ମୋ ସ୍ୱାମୀକି ମର୍ଡ଼ର କରିଛି। ସେ ବି କହୁଛନ୍ତି ଆଜ୍ଞା ବାବୁଆଣୀ ଶୁଣନ୍ତୁ, ଆପଣ ଭାବିପାରୁଛନ୍ତି ମୁଁ କେବେ ମାଲିକଙ୍କୁ ଏଇ କଥା କହିଦେବି, ଆପଣ କେମିତି ଆମର ବଢ଼ିଆ ସାଙ୍ଗ ଭଲ ସମ୍ପର୍କ ଆପଣ କେମିତି ଭାବୁଛନ୍ତି। କହିଲେ କିଛି ଆଉ କୁହନ୍ତୁ ନାହିଁ, ନା ଆପଣ ସତ୍ୟ କ'ଣ ତ ଟିକେ ବୁଝନ୍ତୁ। କହିଲେ ନା ମୋର କିଛି ବୁଝିବା ଦରକାର ନାହିଁ, ଆପଣଙ୍କୁ କୋର୍ଟ ଫରୱାର୍ଡ଼ ହେବ, ଆପଣଙ୍କୁ ହିଁ ସଜା ହେବ, ଆପଣ ଫାଶୀ ଖୁଣ୍ଟରେ ଝୁଲିବେ, ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ। କହିଲେ ହଉ ଠିକ୍ ଅଛି, ତାଙ୍କୁ କୋର୍ଟ ଫରୱାର୍ଡ଼ ବି କରିଦିଆଗଲା। ଯେତେବେଳେ କୋର୍ଟରେ ଯାଇକି ସେ ପହଞ୍ଚିଗଲେ, ପଚାରିଲେ ତାଙ୍କୁ ବି ସେଠି ପଚାରିଲେ, ଯେମିତି ଆମେ ଗୀତା ଛୁଇଁ ଶପଥ କରୁଛୁ ଯାହା କହିବୁ ସତ କହିବୁ, ସିଏ ବି ସେ ଗୀତା ଛୁଇଁ ଶପଥ କଲେ। କହିଲେ ଏ ଗୀତା ବହି ଯିଏ ଭଗବାନଙ୍କର ନିଃସୃତ ବାଣୀ, ଭଗବାନଙ୍କ ମୁଖରୁ ଯାହା ବାହାରିଛି ଇଏ ତ ପାପ ପୁଣ୍ୟ ସବୁ ବୁଝିଛନ୍ତି, ୟାଙ୍କୁ ଛୁଇଁକିରି ମୁଁ କହୁଛି ଯଦି ଏହା ସତ୍ୟ ତାହେଲେ ମୁଁ ଚୋରି କରି ନାହିଁ, କିନ୍ତୁ ଯିଏ ଚୋରି କରିଛନ୍ତି ସେ ମିଛରେ ମୋ ଉପରେ ଗୋଟିଏ ଅଭିଯୋଗ ଲଗାଇଛନ୍ତି। ଏଇଠି ଭଗବାନ ଗୀତାରେ କହିଛନ୍ତି ମୁଁ ଅନ୍ତର୍ଯ୍ୟାମୀ ପରମାତ୍ମା କର୍ମରେ ରହିଥାଏ ଆତ୍ମା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇଠି କହୁଛନ୍ତି ଯଦି ଏଇ ଗୀତା ବହି ହେଉଛି ଭଗବାନ, ଏ ଗୀତା ବହି ଯଦି ହେଉଛି ପବିତ୍ର, ମୁଁ ଆଜି ଛୁଇଁକିରି ଆକୁ କହୁଛି ମୁଁ କରିନାହିଁ, ମୁଁ ତାଙ୍କୁ ସମର୍ପଣ କରୁଛି। ଭଗବାନ ବି କହୁଛନ୍ତି ଏ କର୍ମ ହୋଇଲେ ଶୁଦ୍ଧ ଚିତ ଭୁକତି ଲବ ନିଶ୍ଚିତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କହୁଛନ୍ତି ଯଦି କର୍ମ ଭଲ ଅଛି ତାହେଲେ ସେ ମୁକତି ନିଶ୍ଚିତ ଲଭିବ। ଯେତେବେଳେ ସଜନ ଏଇ କଥା କହୁଛନ୍ତି ମୁଁ ଦେଖିବାକୁ ଚାହେଁ ସତରେ ଭଗବାନ ଗୀତାରେ ଯାହା କହୁଥିଲେ ତାହା କେତେ ଦୂର ସତ୍ୟ, ବା ଏଇ ଗୀତାକୁ ଛୁଇଁକିରି ଯେତେବେଳେ ଲୋକମାନେ ମିଥ୍ୟା କହୁଛନ୍ତି ତାହେଲେ ଗୀତା କେତେ ସତ୍ୟ ନା ଭଗବାନ କେତେ ସତ୍ୟ, ମୁଁ ତାହାକୁ ଦେଖିବାକୁ ଚାହୁଁଛି। ଏ କଥାଟା ଜଜ୍ଙ୍କୁ ଟିକେ ଖଟକା ଲାଗିଲା, ଜଜ୍ଙ୍କୁ ଟିକେ କେମିତି କେମିତି ଲାଗିଲା, ଜଜ୍ ଭାବିଲେ ତାହେଲେ ଲୋକଟା ସତ କହୁନି ତ ଆଉ, କହିଲେ ସାଙ୍ଗେ ସାଙ୍ଗେ ଆକୁ କାହିଁକି ମୁଁ ଫାଶୀ ଦେବି, ଏଠି ଟିକେ ମୁଁ ବି ଟିକେ ବିଚାର କରି ମୋ ଭିତରେ ଯଦି ବୁଦ୍ଧି ଅଛି ହଠାତ୍ ଦୁଇ ଜଣ କହିଲେ ବି କ'ଣ ମୁଁ ଆଦରେ ଯଦି ଆଉ କିଛି ଥିବ ମନେ ମନେ ଭାବନା କରିକିରି କହିଲେ ଗୋଟେ କାମ କରିବା, ଏଇ ଯେଉଁ କେସ୍ଟାକୁ କାଲି ପର୍ଯ୍ୟନ୍ତ ସ୍ଥଗିତ ରଖିବା,
ଆଜି ବିଶେଷ କାମ ଜରୁରୀ କାମ ଯୋଗୁଁ ଏ କେସ୍ଟା ଏଇଠି ରହିଲା, ପୁଣି କାଲି ବିଚାର ହେବ। ମନ ଇଚ୍ଛା ସମସ୍ତେ ଯେଝା ବାଟରେ ଯେଝା ପଳେଇଲେ। ଜଜ୍ ଘରକୁ ଆସିଲେ। ଜଜ୍ ଘରକୁ ଆସିକରି ଗୋଟିଏ ଚେୟାର ପକେଇକି ଚେୟାର ଉପରେ ବସିଛନ୍ତି, ଆରାମ ଚେୟାର ଏମିତି ମନେ ମନେ ଭାବୁଛନ୍ତି, କହୁଛନ୍ତି ସେ ଲୋକଟା ଆଜି କାହିଁକି କହିଲା ମୋତେ, କାହିଁକି ଟିକେ ସେ ଲୋକଟା କଥାରେ କିଛି ସତ୍ୟତା ଥିଲା ଭଳିଆ ଲାଗୁଛି। ତାହେଲେ ସତରେ କ'ଣ ତାର ଆଉ କିଛି ହେବ କି କହିକିରି ସେ ଗୋଟେ ପ୍ଲାନିଂ ତିଆରି କଲେ। ତାଙ୍କ ଯିଏ କୋର୍ଟର ଗୋଟେ ପିଅନକୁ ଡାକିଲେ, ତାଦ୍ୱାରା ଗୋଟେ ଷଡ଼ଯନ୍ତ୍ର ତିଆରି କଲେ। ଏଇ ଷଡ଼ଯନ୍ତ୍ର ପିଅନ ଆଉ ଜଜ୍ଙ୍କ ମଧ୍ୟରେ ରହିଲା। କହିଲେ କେହି ଜାଣିବେନି ଯାହା ଷଡ଼ଯନ୍ତ୍ର ହେଲା। କାଲି ରାତି ପାହିଲା, 10:00 ହେଲା, ସେ ଷଡ଼ଯନ୍ତ୍ର କ'ଣ କଲେ ଆଉ ମନେ ମନେ ଭାବୁଛନ୍ତି। ଜଜ୍ ସାହେବ କହୁଛନ୍ତି, ସର୍ବଦା ଅସତ୍ୟ ରହିଣ ମିଥ୍ୟା ବାସଇ ଘନ ଘନ ଗୋବିନ୍ଦ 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 ପଦୁ ଗଳୁଛି ମକରନ ଏ ଆପଣା ଭାବ ସୁଖ ପାଇଁ ଈଶ୍ୱର ଶୂନ୍ୟ ବୋଲି କହି ଗୋବିନ୍ଦ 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 ପଦୁ ଗଳୁଛି ମକରନ। ଏଇଠି କହୁଛନ୍ତି ଜଜ୍ ମନେ ମନେ ଭାବୁଛନ୍ତି, ଏ ଲୋକଟା କ'ଣ ତା ନିଜ ସୁଖ ପାଇଁ ମିଛ କହୁଛି ନା ଏଇ ଯେଉଁ ସିକ୍ୟୁରିଟି ବାଲା ମିଛ କହୁଛି, ମୋତେ ଆର ସତ୍ୟତାଟା ଜାଣିବାକୁ ପଡ଼ିବ। ସେ ଯେଉଁ ଷଡ଼ଯନ୍ତ୍ର ତାଙ୍କ କଥାରେ ତାଙ୍କ କଥାରେ ରହିଲା। 10:00 ବାଜିଲା, ଜଜ୍ ସାହେବ ଆସିଲେ, ଆସିକରି ବସିଲେ। ବର୍ତ୍ତମାନ ସେ ସିକ୍ୟୁରିଟି ଆସି ପହଞ୍ଚିଲା ଆଉ ଏ ସଜ୍ଜନକୁ ତା ଭିତରୁ ଅଣାଗଲା, ଆସି ପହଞ୍ଚିଗଲେ। ଯେତେବେଳେ ଜଜ୍ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇ ସମୟରେ ଗୋଟେ ଲୋକ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା କହିଲା, ଜଜ୍ ସାହେବ ରକ୍ଷା କର ରକ୍ଷା କର, ମୋତେ କେହି ରକ୍ଷା କରିପାରନ୍ତି ଆପଣ ପାଖକୁ ବସି। ଜଜ୍ ସାହେବ କହିଲେ, କ'ଣ ହେଲା, କ'ଣ ହେଇଛି ତମର? ନା ଆଜ୍ଞା, ମୋ ଭାଇକି କିଏ ଗୋଟେ ଘର ଭିତରେ ବସି ମାରିଦେଇଛି। ଆଜ୍ଞା, ମୋ ଭାଇ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି, ଆପଣ ଟିକେ ଆସନ୍ତୁ ମୋ ଭାଇକି ଦେଖି ଆସିବେ। ଜଜ୍ ସାହେବ ହଠାତ୍ କହିଲେ, ହଉ ହଉ, କ'ଣ ହେଇଛି ମୁଁ ବୁଝୁଛି, ତୁ ଚିନ୍ତା କରେନି, କ'ଣ ହେଇଛି ତୋ ଭାଇ କାହିଁ ନା ମୋ ଘରେ ପଡ଼ିଛି। କହିଲେ, କିଏ ମାରିଲା ଦେଖିପାରିଲେ? ନାଇଁ ଆଜ୍ଞା, ଦେଖିପାରିଲିନି। କହିଲେ, ରହିତ ଟିକେ ଠିଆ ହେଇଯାଅ, ଏଇ ଯେଉଁ ସିକ୍ୟୁରିଟି ଗାର୍ଡ ଆଉ ଏ ସଜ୍ଜନ ତମେ ଦୁଇ ଜଣ ଗଲ, ସେ ଯେଉଁ ଶବଟା ଅଛି ତାକୁ ଟିକେ ଟେକି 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 ଏଇଠିକି ନେଇଆସିବ। ଜଜ୍ ସାହେବ କହୁଛନ୍ତି, କହିଲେ ସବୁ କାମ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ବନ୍ଦ, ଇଏ ଯେହେତୁ ମୋ ଗୋଟେ ଖାସ ଲୋକ, ଯାହା ଗଲେ ସେ ଯାହା ସେ ଶବଟା ଟେକି ଆଣିବ। ଏ ଦୁଇ ଜଣ ଯାକ ଗଲେ, ଯାଇକିରି ଦେଖିଲେ ତା ଦୁଆରେ ଗୋଟିଏ ଶବଟା ଶୋଇଛି, ସେ ଶବ ଉପରେ ଗୋଟେ ଧଳା କପଡ଼ା ପଡ଼ିଛି, ରକ୍ତ ସବୁଆଡ଼େ ଟିକେ ଲାଗିଛି, ତାକୁ କାନ୍ଧେଇ କାନ୍ଧେଇ କା ଦୁଇ ଜଣ ଯାକ ଆସୁଛନ୍ତି। କହିଲେ, ଆଉ କେଉଁ ସେଇ ଶବ ପଛରେ ଯଦି କୌଣସି ଲୋକ ନ ଆସନ୍ତି, କେବଳ ସିକ୍ୟୁରିଟି ଆଉ ଏଇ ସଜ୍ଜନ, ଏ ଦୁଇ ଜଣ ବ୍ୟତୀତ ଆଉ କିଏ ଆସିବେନି। ଏ ଦୁଇ ଜଣ ଯାକ ଆଣି ଆଣିକିରି ଆସୁଛନ୍ତି। ବାଟରେ ଇଏ ରାମ ନାମ ସତ୍ୟ କ'ଣ କହିବେ, ହରି ନାମ ସତ୍ୟ କ'ଣ କହିବେ, ଯେତେବେଳେ ସଜ୍ଜନକୁ କହୁଛନ୍ତି, ତୁମେ କହୁନ ରାମ ନାମ ସତ୍ୟ ନା କାହିଁ ସତ୍ୟ, କେଉଁ ରାମ ନାମ ସତ୍ୟ, ରାମ ନାମ ସତ୍ୟ, କାଲି ପରା ମୁଁ ଦେଖିଲି, ମୋତେ କହିଲେ ତୁ ତୁ ହେଉଛି ଚୋରି କଲୁ, ନା ପଡ଼ିଲା ମୋର, କେମିତି ରାମ ନାମ ସତ୍ୟ, ମୁଁ କହିବିନି ଏ ପାଟିରେ କହିବିନି, ଇଏ ହେଉଛି କଳି ଯୁଗ। ତୁ ଯଦି କାଲି ମୋ କଥା ମାନିଥାନ୍ତୁ, ମୁଁ ତତେ କହୁଥିଲି 50-50 ନେଇଯିବା, ତୁ କ'ଣ ପାଇଁ ମୋ କଥା ମାନିଲୁନୁ, ନ ମାନିକିରି କ'ଣ ପାଇଁ ତୁ ଭୁଲ କଲୁ, ଯଦି ମାନିଥାନ୍ତୁ ନା ତୁ ଆଜି ଜେଲ ଯାଇଥାନ୍ତୁ, ନା ଆଜି ଫାଶି ପାଇଥାନ୍ତା, ତୋ ଘର ଉଜୁଡ଼ିଥାନ୍ତା, ନା କାଦୁଅକୁ କାହିଁ ଗଲୁ, ଗୋଡ଼ ଧରିବାକୁ ପାଣି ଖୋଜୁଛୁ ତୁ, ସେଇ କଥା କହ। ଆଉ ହେଉଛି ସିକ୍ୟୁରିଟି ବାବା ଯେତେବେଳେ ସେ ସଜ୍ଜନକୁ କହୁଛନ୍ତି, ସଜ୍ଜନ କହୁଛନ୍ତି, ଆରେ କାହିଁକି ତୋଠାରୁ ଅଧା ନେଇଥାନ୍ତି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚାହେଁ ଇଏ ଭଗବାନ ସତ୍ୟ ନା ମିଥ୍ୟା, ଯେଉଁ ଗୀତା ବହି ଛୁଇଁକିରି କହିଛି ସେ ସତ୍ୟ କି ମିଥ୍ୟା ମୁଁ ଦେଖିବାକୁ ଚାହେଁ, ନା ଆଉ ତ 10 ମିନିଟ୍ ପରେ ଆମେ ପହଞ୍ଚିଯିବା, ତୋ ବେକରେ ଫାଶି ଝୁଲିବ, ତ କ'ଣ ଦେଖିବୁ, କ'ଣ ଆଉ ଥରେ ଜନ୍ମ ହେଇକି ଆସି ଦେଖିବୁ। ତାଙ୍କର ଦୁଇ ଜଣ ଯାକ କଥା ହେଇକା ଯାଉଛନ୍ତି, ଯେତେବେଳେ ଏ ଶବଟାକୁ ନେଇକିରି ଶୁଆଇ ଦେଲେ ଜଜ୍ ସାହେବଙ୍କ ଆଗରେ, ଶବ ଉଠିକି ଠିଆ ହେଲା, ଭଗବାନ ଶବ ଉଠିକିରି ଠିଆ ହେଲା, ସେ ଧଳା କପଡ଼ାକୁ ତଳେ ଥୋଇଦେଲେ। ଶବ କହିଲେ, ହଜୁର, ଏ ଦୁଇ ଜଣଙ୍କ ଭିତରୁ ଏ ସିକ୍ୟୁରିଟି ଜଣକ ହେଉଛନ୍ତି ପ୍ରକୃତ ଆସାମୀ ଆଉ ଚୋର, ଆଉ ଏ ସଜ୍ଜନ ହେଉଛନ୍ତି ନିର୍ଦ୍ଦୋଷ, ଇଏ ତ ଦୁଇ ଜଣ ଆଣିକି ଆଉଥିଲେ ଶବ, ଆରେ ଶବ କ'ଣ ଠିଆ ହେଲା। କହିଲେ, ଇଏ ସବୁ ନାଟକ, ଏ ନାଟକ ମୁଁ ତିଆରି କରିଥିଲି ତୁମକୁ ଧରିବା ପାଇଁ, ଏତେ ସେ କେଉଁଠି ମୁଁ ଖୋଜିବି, କାହାକୁ ଡାକିବି, ତୁମକୁ ତ କେହି ଦେଖିନାହାନ୍ତି, ତେଣୁ ସେଥିପାଇଁ ମୁଁ ଏ ନାଟକ ତିଆରି କରିଥିଲି, କିନ୍ତୁ ବର୍ତ୍ତମାନ ଧରା ପଡ଼ିଲା କିଏ, ସିକ୍ୟୁରିଟି, ସେ ସିକ୍ୟୁରିଟିକି ତ ଫାଶୀ ହେବ,
ଠିକ ଅଛି, ତାକୁ ଦିନ ଦିଆହେଲା, ସେ ଫାଶୀ ହେବ। କିନ୍ତୁ ଜଜ୍ ସାହେବଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଆସିଲା, କହିଲେ ଯଦି ସଜନଙ୍କୁ ପାଖକୁ ଡାକିଲେ, କ୍ଲାସ୍ ଏଇଠି ଆସିଲେ, କହିଲେ ଯଦି ତମେ ଭଲ ଲୋକ, ଯଦି ତମେ ଜୀବନରେ କିଛି ଭୁଲ କରିନ, ଶାସ୍ତ୍ର କହୁଛି ଯଦି ଭଗବାନ ଏ ଜଗତର ସବୁକିଛି ଦେଖୁଛନ୍ତି, ଆମର ସିନା ଗୋଟାଏ ଆଖି, ଯାହାର ସହସ୍ର ଲକ୍ଷ ଆଖି ଯାହାର, ସେ ତ ସବୁକିଛି ଦେଖୁଛନ୍ତି, ତୁମେ ଏପର୍ଯ୍ୟନ୍ତ ଆସିଲ କାହିଁ? ଜଜ୍ ସାହେବ କହୁଛନ୍ତି, ସତ ସତ କହ ମୋତେ, ଯିଏ ଭଗବାନ ଯାହାର ସବୁ ଆଖି ଅଛି, ଯିଏ ଦେଖୁଛି 24 ଘଣ୍ଟା, ମୋତେ ସତ ମାନେ କାହିଁକି ଆଇଲୁ ଏପର୍ଯ୍ୟନ୍ତ? ସଜନ ମାନିଗଲେ, କହିଲେ ଯେତେବେଳେ ଯୌବନ ଅବସ୍ଥା ଥିଲା, ମୋ ସ୍ତ୍ରୀର ଆଉ ଜଣେ ପ୍ରେମିକ ଥିଲେ, ହଠାତ୍ ଦିନେ ମୁଁ ଘରକୁ ଫେରି ଦେଖେ, ମୋ ସ୍ତ୍ରୀ ଆଉ ତାକୁ ଦୁଇ ଜଣକୁ ଯେତେବେଳେ ଦେଖିଦେଲି, ମୋ ମୁଣ୍ଡ ଭିତରେ କ୍ରୋଧ ଆସିଗଲା। ମୁଁ କ'ଣ କଲି, ଘର ଭିତରୁ ଗୋଟିଏ କଟୁରୀଟିଏ ଆଣିଲି, ତା ବେକରେ ପାହାରେ ପକେଇଲି ଏକାଥରେ, ଯେ ତା ବେକ ଦିଖଣ୍ଡ ହେଇଗଲା। ତାକୁ କ'ଣ କଲି, ଗୋଟେ ଅଖାରେ ପୁରେଇ ଦେଲି, କେହି ଆଜ୍ଞା ଦେଖିନାହାନ୍ତି, ତାକୁ ଅଖାରେ ପୁରେଇ ବାନ୍ଧି ବୁନ୍ଦିକି ନେଇ ଆମର ବାଡ଼ିରେ ଯେଉଁ ପୋଖରୀଟା ଥିଲା ତା ଭିତରେ ନେଇ ପୋତି ଦେଇଥିଲି, କେହି ଦେଖିନଥିଲେ। ସେଇଠି ଜଜ୍ କହୁଛନ୍ତି, ତୁମେ ସିନା ଦେଖିଲନି, ଯିଏ ସବୁ କହିଲେ କରି କରାଉ ଥାଏ ଯେଇ ତା ବିନୁ ଅନ୍ୟ ଗତି ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କହିଲେ ଯିଏ ସବୁ ସକଳ ଯାହାର ଭିଆଣ ତା ଆଖିରେ ବା କ'ଣ ଛୁପିବ, ସେଇଥିପାଇଁ ସେ ଆଜି ସେଇ ଛୋଟିଆ କାମରୁ ତୁମକୁ ବଡ଼ କାମ ପର୍ଯ୍ୟନ୍ତ ନେଇ ଆସିଛନ୍ତି, କହିଲେ ସେଥିପାଇଁ ତୁମକୁ ବି ଦଣ୍ଡ ହେବ, ତୁମକୁ ବି ମୃତ୍ୟୁ ଦିଆଯିବ, ତୁମକୁ ବି ଫାଶୀ ହେବ। ଲୁଚେଇ ଛପେଇ କଲେ, ଏ ଜଗତରେ ସବୁ ଦେଖୁଛି, ଯିଏ ଯିଏ ଲକ୍ଷେ ଆଖିରେ ବସିଛି ସେ ସମସ୍ତଙ୍କର କର୍ମର ରହସ୍ୟକୁ ହିସାବ କରୁଛି। ଏଇଠି କହୁଛନ୍ତି, ଯଥା ଧେନୁ ସହସ୍ରେଶୁ ବତ୍ସ୍ୟ ଗଚ୍ଛତି ମାତରମ୍ ତଥା ଯଶ୍ଚ କୃତଂ କର୍ମ କର୍ତ୍ତାରମ୍ ଅଧିଗଚ୍ଛତି, ଯେମିତି 100 ଗାଈ ଭିତରେ ଯଦି ବାଛୁରୀର ନିଜ ମା ଗାଈ ଚରୁଥାଏ, ବାଛୁରୀ ଖୋଜି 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 ତା ମା ଗାଈକି ସେ ପାଇଯାଏ ପାଇଯାଏ କହିଲେ ସେମିତି କର୍ମଫଳ, ଯିଏ ଯେଉଁ ଭୁଲ କର୍ମ କରିଥାଉ, ଯେତେ ନୁଚେଇ ଛପେଇ ବାକ୍ସ ଭିତରେ ରଖିଥାଉ ନା କାହିଁକି, ଏ କର୍ମର ଗତି ଖୋଜି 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 ତାକୁ ଦିନେ ସେଇ କାଠଗଡ଼ା ପାଖକୁ ଟାଣି ଆଣିବ। କହିଲେ ତେଣୁ କର୍ମ କରିବାର ଅଧିକାର ତୁମର ଅଛି, କିନ୍ତୁ ଫଳ ଦେବାର ଅଧିକାର ଉପରବାଲାଙ୍କର, କହିଲେ ଫଳ ସିଏ ଦେବେ। ସେଥିପାଇଁ କ'ଣ କଲେ ନା, ସଜ୍ଜନକୁ ବି ଫାଶୀ ହେଇଗଲା, ତୁମେ ଯେହେତୁ ଭୁଲ କରି ଛୁପେଇଥିଲ ତୁମକୁ ବି ଫାଶୀ। ଏଇଠି କୁହାଯାଉଛି, ତୁମେ ଯାହା କିଛି କର୍ମ କରୁଛ ତୁମରି ପାଇଁ ରଖୁଛ, ତୁମରି ପୁଣି ଥରେ ଆସିଲେ ବି କର୍ମଫଳ ନେଇକିରି ଆସିବ। ତେଣୁ ଆମେ କର୍ମଫଳକୁ ଟିକେ ଡରିବା, ଭଗବାନଙ୍କୁ ଟିକେ ଡରିବା, ଯାହା କରିବା ସବୁବେଳେ ଭଲ କାମ କରିବା, କାହାକୁ ବିପଦରେ ପକେଇବାନି କି କାହାକୁ ହଇରାଣ କରିବା ନାହିଁ। ଆଜି ତ ସମୟ ହୋଇଗଲାଣି, ଏ କାହାଣୀ ଟିକେ ଏଇଠି ରଖିବା, ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଆପଣମାନେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଏବଂ ଅନ୍ୟ ଅସର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।